गई लड़की हंसी, सोचा मैंने कर दूं इशारा, लड़की हंसी तो फसी। तबे लड़की हंसी फसी कारण ये थिला डिमांड जे सेमाने हस भसा करी तंकर हस खुशी करिवे आ कॉलेज रे आछंती पाठ पढा सहित टिके नाटक भी करिवे तमसा करी हस खुशी करिवे सेमते एई सोर थाए कोन दीपत पिठामटा कथा आ आपन को डिमांड रो गीत आपण भावुछन जे मु काही आपण पाखु आसुनी भुवनेश्वर बुल्ली कटक रे बुल्ली आपण पाळिके पडिव निश्चय पडिव ते कहती जहाँ चाह ओही रहा ବ୍ୟସ୍ତ ହୁଅନ୍ତୁନି ଆପଣ ପାଖକୁ ନିଶ୍ଚୟ ପହଞ୍ଚିବି। ଆହା ହେଲେ ବର୍ତ୍ତମାନ ଫିର ହବ କଟକରେ ଥିବା କିଛି ଲୋକଙ୍କର ଡିମାଣ୍ଡ, ଏଇ ଯେଉଁ ପବ୍ଲିକ ଡିମାଣ୍ଡ। ଆଚ୍ଛା ତମେ କ'ଣ ପ୍ଲସ୍ ଥ୍ରୀ ପଢୁଛ? ପ୍ଲସ୍ ଟୁ ପିଜି ଫାଷ୍ଟ ଇୟର। ଓ ଆପଣଙ୍କ ପ୍ଲସ୍ ଥ୍ରୀ ସରିଲାଣି? ହଁ। ପ୍ଲସ୍ ଥ୍ରୀ ପରେ ପିଜି? ହଁ। ତାପରେ ଆପଣ ଟିକେ ଲାଇଫ୍ରେ ହେଇଯିବେ ପିଜି? ପଚାରୁଛ କ'ଣ ଧରନ୍ତି ଗଲେ କ୍ୟାମେରା ଦେଖିଦେଲେ ଏସବୁ ତର ମ୍ୟୁଜିକ୍ରେ ବଡ଼ ବଡ଼ ଗୀତ ସବୁ ଦେଖା ଜାଣିଛି ଦେଖିଛି ଏସବୁ ଦେଖିଛି। ତାପରେ ଆପଣଙ୍କ ଗୋଟେ ଇଚ୍ଛା ଥିଲା କେତେବେଳେ ହାବୁଡ଼ିଲେ କଥା ହେଇଥିଲି ବୋଲି ମୁଁ କେବେ ଭାବିବି ନଥିଲି ଜିନିଷ ହେଇଯାଏ। ପିଜି ପରେ କ'ଣ ହବ? ଏମ୍ଫିଲ୍ କରିବାକୁ ଇଚ୍ଛା ଅଛି। ତାପରେ କ'ଣ ହବ? ତାପରେ ମୁଁ ତ ମାନେ ବିଏଡ୍ କରିଛି, ମୋର ଜବ୍ କରିବାର ଅଛି। ତାପରେ ଆପଣ ମ୍ୟାଡ଼ାମ୍ ହେଇଯିବେ ଯେଉଁ ପାଠ ପଢ଼ା? ହଁ ସେ ତ ଦେଖାଯାଉ, ସବୁ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି ଆଉ। ନାଇଁ ଭଲ ଭଲ। ତ ଏଇ ଯେଉଁ ପିଜି ଏମ୍ଫିଲ୍ ସବୁ କରନ୍ତି ବହୁତ ସବୁ ପରିଶ୍ରମ ପ୍ରାୟ ପଡ଼ୁଥିବ? ହଁ ପରିଶ୍ରମ ଦରକାର। ମାନେ ଧରନ୍ତୁ ଆପଣ ରାତିରେ ଶୋଇଲେ 8 ଘଣ୍ଟା ଶୋଇଲେ, ତାପରେ ଘର କାମ 4 ଘଣ୍ଟା, ଆଉ ପାଠପଢ଼ା କେତେ ସମୟ ଯାଏ? ନାଇଁ ଘର କାମ ତ କିଛି କରିବାକୁ ପଡ଼େନି, ଆମେ ହଷ୍ଟେଲରେ ରହୁଛୁ ଏପଟେ, ପଢ଼ିକି ତଥାପି ରାତିରେ ପରିଶ୍ରମ ତ କରିବାକୁ ପଡ଼ିବ, ମାନେ ପାଠ ପଢ଼ା ପାଇଁକି ମିନିମମ୍ ତ 8 ଘଣ୍ଟା ପଢ଼ିବାକୁ ପଡ଼ିବ। ଏଇଟା ଆପଣ କେତେ ସମୟ ହଇରାଣ କରେ? ଏଇଟା ତ ଏନିଟାଇମ୍ ଦରକାର ବି ପଡ଼େ, ପଢ଼ିଲା ଟାଇମ୍ରେ ମିନିମମ୍ 1/2 ଘଣ୍ଟା ଭିତରେ, ପୁଣି ତା ଭିତରେ ଆମେ ଦେଖିଥିବୁ କେତେବେଳେ ଫୋନ୍ କ'ଣ ମେସେଜ୍ ଫେସେଜ୍। ମାନେ ଯେମିତି ଆମର କୁକୁଡ଼ା ଭାଡ଼ିରେ କୁକୁଡ଼ା ପାଳିଲେ ଦେଖନ୍ତି କାଳେ କିଏ ଅଣ୍ଡା ଦେଲା କି, ପାଠ ପଢ଼ିଲେ ଗୋଟେ ପେଜ୍ ପଢ଼ା ହେଲା ଦେଖିଥିବା କାଳ କ'ଣ ମେସେଜ୍ ଆସିଲା। ହଁ ସେଇଟା ବି ହୁଏ, କିନ୍ତୁ ନେଟୱାର୍କ ଆସେନି ହଷ୍ଟେଲ୍ରେ, ଆପଣ ଟିକେ ଲାଗେ କି ୟା ଯେଉଁ ଡିଷ୍ଟର୍ବ ହେଉଛି? ହଁ ସେଇଟା ବି ଏକ୍ଜାମ୍ ସମୟରେ ଲାଗେ, ବହୁତ ଲାଗେ ବହୁତ ଲାଗେ। ଗୋଟେ ହେଲା ଘରୁ ଭଳି ଫୋନ୍ ଆସିଲେ ଠିକ୍ ଅଛି, ଓକେ କଥାବାର୍ତ୍ତା ହେଲା ଠିକ୍ ଅଛି। ଆଉ କିଛି ପୁଅମାନେ ମାଙ୍କଡ଼ କରୁଥିବେ ଫୋନ୍ କରିକି? ନା ନା ସେମିତି ଆସେନି, କିଛି ଖାଇଲୁନି ନା ପାଠ ପଢ଼ିଲୁନି ନା କି ପାଗ ହେଉଛି ଆସୁନି ବୁଲିବାକୁ ଯିବା? ନା ନା ସେମିତି କେହି କୁହନ୍ତିନି। ଆଚ୍ଛା ଆପଣ ହଷ୍ଟେଲ୍ରେ କେତେଜଣ ଝିଅ ମିଶିକି ରହନ୍ତି? ଆମର ରୁମ୍ରେ 3 ଜଣ ଆମେ ଅଛୁ, ଆଉ ପିଲା ତ ବହୁତ ଅଛନ୍ତି। ମିଶିକି ରୋଷେଇ କରି ଖାଆନ୍ତି ନା ବାହାରେ? ନାଇଁ ମାନେ ହଷ୍ଟେଲ୍ରେ ସେ କ୍ୟାଣ୍ଟିନ୍ ଅଛି, ହଷ୍ଟେଲ୍ କ୍ୟାଣ୍ଟିନ୍ ଅଛି। ହଁ କେତେବେଳେ ଟିକେ ବେଶୀ ଇଚ୍ଛା ହେଲେ ଖାଇବା ପାଇଁ ବାହାରକୁ କୁଆଡ଼େ ଏନ୍ଜୟ କରି ଯାଆନ୍ତି? ଝିଅ ସାଙ୍ଗ ସବୁ ନା ପୁଅ ସାଙ୍ଗ ଅଛନ୍ତି? ନା ଝିଆ ସାଙ୍ଗ ସବୁ, ପୁଅ ସାଙ୍ଗ ନାହାନ୍ତି। ଆପଣ ଏମ୍ଫିଲ୍ ପୁଣି ଏତେ ପାଠ ପଢ଼ିଲେ ନାହିଁ, କଲେଜ ଫ୍ରେଣ୍ଡ ସବୁ ଅଛନ୍ତି, ଶୁଣୁଛି କଲେଜ ପିଲା ନଲେଜ୍ ପଢ଼େ, ଆପଣ ତ କଲେଜ ଫଲେଜ ପଢ଼ିକି ପିଜି ଫିଜି କଲେଣି, ଆପଣ ପୁଅ ସାଙ୍ଗ ନାହାନ୍ତି କି? ହଁ ଅଛନ୍ତି, କଲେଜରେ ତ ଅଛନ୍ତି, ବଡ଼ ହୋଟେଲ୍ ପାଠ ପାଠ ମିଶିକି ଖାଲି ଖାଉଥିବ ସେ ତ ଅଛି ସେମିତି। ତ ଯାହା ହଉ ଅଲରେଡ଼ି ଆପଣ ଯଦି ପିଜି କରୁଛନ୍ତି ମାନେ ଆପଣ ନିଶ୍ଚୟ ଗୋଟେ ମ୍ୟାଡ଼ାମ୍ ଫେଡ଼ମ୍ ହେବେ। ହଁ ଇଚ୍ଛା ତ ଅଛି। ନାଇଁ ଭଗବାନ କରନ୍ତୁ। ତ ଯେମିତି ଆପଣ କହିଲେ ଯେ ଏଇଟା ଆପଣ ଡିଷ୍ଟର୍ବ କରୁଛି ବେଳେବେଳେ, ତ ବେଳେବେଳେ ଏମିତି ହେଇଥିବ ଆପଣ ରାଗିକି ଟେନସନ୍ ପାସ୍ ହେଲେ ମୋବାଇଲ୍ ଫୋବାଇଲ୍ ଛାଟିକି ଭାଙ୍ଗିଛନ୍ତି? ନା ଭାଙ୍ଗିନି, ମନ ହେଇଛି କିନ୍ତୁ ଭାଙ୍ଗିନି କେବେ। ମାନେ ଆପଣଙ୍କ ରାଗଟା ଆସିଛି ଯେତେବେଳେ ଉଠିଛି ଆପଣ ତାକୁ ଦବେଇ ଦେଇଛନ୍ତି? ମାନେ ଆପଣ ସଟ୍କଟ୍ କହିଲେ ଆପଣଙ୍କୁ ଆପଣଙ୍କ ରାଗ ଉପରେ ଅକ୍ତିଆର ଅଛି। ହଁ ସେଇଟା ଅଛି ନାଇଁ କି? ତା ବାପା ମା ବି ସେ ସ୍ୱପ୍ନ ଦେଖୁଛନ୍ତି ଯେ ମୋ ଝିଅ ବଡ଼ ହେଇକି ଆଣ୍ଟି ହବ, ମ୍ୟାଡ଼ମ୍ ହବ। ତ ଆପଣ ଲାଗୁଛି ବହୁତ ଜଲ୍ଦି ଆପଣ ଟିକେ ବେଶୀ ୟଙ୍ଗ ଏଜ୍ରେ ଆପଣ ଯେତେବେଳେ ମ୍ୟାଡ଼ମ୍ ହେଇଯିବେ ସବୁ ଟୁକା ଟୁକା ପିଲାଙ୍କୁ ସବୁ ପାଠ ପଢ଼ିବାକୁ ପଡ଼ିବ ଆପଣଙ୍କୁ ନାଇଁ? ଯାହା ଭଲ ଲାଗିବ, ଯାହା ହେଲେ ଗୋଟେ ଝିଅର ସ୍ୱପ୍ନ ଆପଣଙ୍କର ଅଛି, ଏଇଟା ଆପଣଙ୍କ ଡିମାଣ୍ଡ ଯେ ଆପଣ ବଢ଼ାଇକି ମ୍ୟାଡ଼ମ୍ ହେବେ। ସେମିତି ମ୍ୟାଡ଼ାମ୍ ଏଇ ସୋ ନାଁଟା ହେଉଛି ପବ୍ଲିକ୍ ଡିମାଣ୍ଡ, ପବ୍ଲିକ୍ ଡିମାଣ୍ଡ। ଆପଣ ଭାବୁଛନ୍ତି ଗୋଟେ? ହଁ ଦେଖିଛି। ତ କୁହନ୍ତୁ ଆପଣଙ୍କ ପସନ୍ଦର ଗୀତ କେଉଁଟା ଦେଖେଇବା? ଗୋଟେ ହଁ କୁଞ୍ଚମ କୁଞ୍ଚମ ଦେଖିଦେବା, ଏନ୍ଜୟ କରିବା ପକ୍ଷେ। ହଁ ତ ଆପଣଙ୍କ ପଢ଼ାପଢ଼ି ଟାଇମ୍ ଯେତେବେଳେ ଟାଇମ୍ ବାହାରୁଛି ଟିକେ ଏଣ୍ଟରଟେନମେଣ୍ଟ ବାହାରୁଛି? ହଁ ଟାଇମ୍ ଏକ୍ଜାମ୍ ପରେ ବାହାରେ ବେଶୀ, ଏକ୍ଜାମ୍ ସମୟ ଟିକେ ବିଜି ହେଇଯିବ ଦେଖାଦେଖି କରିବା ପାଇଁ। ଏକ୍ଜାମ୍ ସମୟ ଟିକେ ବିଜି, ତାପରେ ଟାଇମ୍ ମିଳେ ଟିକେ ହେଇଯାନ୍ତି ଇଜି। ଏବେ ଯେହେତୁ ମନସୁନ ଆସିଛି ଟିକେ ମଜା ନେବେ ଭିଜି ଭିଜି। ହଁ ଠିକ୍ ଅଛି, ଆପଣ ପସନ୍ଦ କରିଲେ ଆଉଥରେ କୁହନ୍ତୁ। କୁଞ୍ଚମ କୁଞ୍ଚମ दिन ये कहानी बनेगी, राजा मैं तेरा तू रानी बनेगी। हाँ एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो तभी पायलिया तो नो चम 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 तते प्यार करीबी तते प्यार करीबी ते प्यार करीबी कुंचम कुंचम ओ मैं जानम ओ मैं जानम प्यार करीबी कुंचम कुंचम ओ मैं जानम प्यार
करीबी कुंचम कुंचम ओ मैं जानम फटी चल कमली फिगर तोर देखे लो बढ़ी गला दिल रो टेम्परेचर फर्स्ट लवर सीता मैया तोर चाहा हुए मोर हुए सैया प्यार किया तो डरना क्या रे आजा खुला खुला थारी पका भैया हर लला पगला कोला हाथर जुड़ी तोर खन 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 तते प्यार करी भी ते प्यार करी भी कुंचम कुंचम ओ मैं जानम प्यार करी भी कुंचम कुंचम ओ मैं जानम प्यार करी भी कुंचम कुंचम ओ मैं जानम तबे एडी समस्त ठीक अस्तव्यस्त अछंती समस्त मनर एडी बोझ अछि तो आपड़ी कौन करे आरोप बथ होता बाचा होता मानते बसीगला तो डक्टर से देखा सान भाईर भी हार्ट प्रोब्लेम टे रोच भी देखा तो आप जो बथ फत कि जो गाँव रैद मैंने कौन चेरीमू फेरमू आप व्यवस्था करते कि ना सेमती हाँ जो गोटे आयुर्वेदिक औषध लगे थी सेटा किसी कम कलानी आप डाक्तर तो बयस शोधि आप कहीं आयुर्वेद भी लगे आसत आगे आसती कि नहीं तथा गोटे पुराणा गाड़िया लोक जो कहते कि यहाँ कम कर मानवाक पड़े कि सैटा करूँ तो सान भाई देह टे खराब हाँ हार्ट प्रोब्लम टेटा टेनसन टे अच्छा ना आमर से गोटे औषध खाऊर कौन कहते कबिराजी औषधा हाँ हाँ सैटा खाइला तार आम भाई रिएक्शन कला ना कौन अच्छा अच्छा तो निश्वास प्रश्वास नवर जमी असुविधा है कटक नहीं तो जहाँ हूँ आपको गोटे भल मेसेज जाऊँचे आपड़ सियाड़े जगह देखेबे बेसी देह खराब हेले बड़े बड़े लोक आसे तरह भल आगू आस ट्रिटमेंट कर भल से होता कि आपत लोक हाँ बहित कैसे वर्ष बाहर मो बाहर पंद्रह षोह वर्ष तो आप स्त्री सहित अच्छा ना गाँव से आपड़े कौन नहीं रोज गाँव छुआ पे अच्छा कैसे पिला छुआ दीटा झील गोटे पुओ दीटा झील पढ़ दीटा हाँ झीटे प्लस टू पढ़ु आुटा दुई वर्ष जहाँ मैंने आप प्रथम झीला गोटे पिलाटे मरीगला झीटे पुआ पर कम्प्लीट होगा मन टे अफसोस खाली झीट अच्छे तो ठाकुर मानसिक मानस हाँ मानसिक बहुत आड़े रही था पाला लगुच पूरा कम्प्लीट अच्छा तबे आपण रोजगार करन चाकरी करनती नै इमे गोटे प्राइवेट कंपनी ले जाके काम करू आ तेतर परिवार चली जाय हां परिवार चले दुखे कष्ट चली जाऊ हां घरे कोन केमिति घरे हमर एमिति जॉइंट फॅमिली पांच भाई एकाडी सब अछु बापा मा पांच भाई माने एक जगह रछ चिंता करजों त आजकल दि भाई तीन भाई मिसित रहबे असंभव हो जाउछ हमर एघुनी परिवार पांच भाई गोटी हांडे रोसी गोटे हांडी 25 जना मेंबर 25 जना मेंबर गोटी थले खाइबा आजका समाज रे गोटे बहुत बडो एग्जांपल सूची कर आप घर सब डिसीजन किए नहीं पांच भाई तो किसी हम डिसीजन किए नहीं घर जे रुंती प्राय समय से मो तल भाई बुझे तीन नंबर भाई तो सी जेहे घर रुंती मैनेजमेंट करे भाई संपर्क भल हाँ बहुत भल सी तो ठीक अच्छे जो भाई मान स्त्री मैं संपर्क सब सेमती से भल अच्छे नाजी मैं एकाठी रही ना खुड़काट हो मैंने शुणी भाई मैं जानते आम कौन बास बास भाई जानते मो भाई मो स्त्री जहाँ कहे फरक पड़ेगा सब अच्छा बा बहुत भल कथा यहाँ तो बर्तमान समय देखुं जिते सहर भर बड़ बड़ हूँ किए भुवनेश्वर कि जापान कि अमेरिका पड़ेगा सब निज निज फैमिली नहीं पड़ोस कि बर्तमान भी एमती पर अच्छी 25 जन गोटी हाँ रोष खाऊँ यहाँ बहुत बड़ कथा भाई आप धन्यवाद आम आशा कर परिवार सब सेमतिया गोटे हाँ रोसे खाऊ ठीक अच्छे तो आम बनवा अच्छी रही बास यही हूँ बर्तमान समय डिमांड जो पर सब मिसिक रहा ठीक अच्छे आम छुआ मैंने सेमती आप देखिए बड़ा हे पा मन मनोभाव से भाया मुझे आशा करुच्ची आप देह ठीक सुस्थ हो जाए भाई देह सुस्थ हो जाऊ आप पर डिमांड यहाँ सब देह भल रही भाई मो सोना हूँ पब्लिक डिमांड मैंने पब्लिक मैंने जो गीत कहते गीत देखाए आप तर देखते कहते कौ गीत आप देखा रोमांटिक गीत आप खुशी कला भाया है नि खास आप तो पाई
ଆପଣ ସବୁ କିଏ ସବୁ କହନ୍ତି ଏ ମୋନାଲିସା ତୋ କଥାଟା ହସ ମିଶା କହନ୍ତି ଆପଣଙ୍କୁ ନାଇଁ ସେମିତି କେହି କିଛି ମୁଁ ଆପଣଙ୍କୁ କହୁଛି ଆପଣ ବହୁତ ଭଲ ହସ ଆଉ ଖାସ କରି ଆପଣ କଥା କହି ହସୁଛନ୍ତି ଲାଗୁଛି ଆପଣଙ୍କ ନାଁଟା ଆକ୍ଚୁଆଲି ମୋନାଲିସା ଆପଣଙ୍କ କଥା ହସ ମିଶା ଥ୍ୟାଙ୍କ ୟୁ ୱେଲକମ୍ ୱେଲକମ୍ ତେବେ ଆପଣ ପଢ଼ାପଢ଼ି କଲେଣି ତ ଏବେ କ'ଣ ପଢ଼ାପଢ଼ି ସରିଲାଣି ନାଇଁ PhD ଚାଲିଛି PhD ମୁଁ ପାଠ ବସି ଜାଣିନି ମାନେ ଏତିକି ଜାଣିଛି ଯେ ଗୋଟେ କ'ଣ ବେଶୀ ପାଠ ଜଣ ପଢ଼ୁଛନ୍ତି PhDରେ ଗୋଟେ କଲେ ପରେ ଆପଣ ତା'ପରେ କ'ଣ ହେବେ ଆସିଷ୍ଟାଣ୍ଟ ପ୍ରଫେସର ହେବାର ଆପଣ ଲେକ୍ଚର ହେବେ ମାଲୁ ବଢ଼ିଆ ପିଲାମାନେ ଆପଣ ପାଠ ପଢ଼େଇବେ ଟ୍ରାଏ କରିବା ନାଇଁ ପିଲାମାନେ ଗୋଟେ ଭାଗ୍ୟବାନ ଯେ ଆପଣ କ୍ୟୁଟ୍ ଟିଚର୍ ଗୋଟେ ପାଇବେ ତେବେ ଆପଣ ଯେଉଁ ସମୟରେ ପାଠ ପଢ଼ୁଛନ୍ତି ତ ଲେକ୍ଚର୍ମାନଙ୍କର ସବୁ ଆପଣ ନକଲ ଉତାରୁଥିବେ କି ଏଇ ଲେକ୍ଚର୍ ଏମିତି ସେ ଲେକ୍ଚର୍ ସେମିତି ସବୁ ଆପଣ ସ୍କୁଲରେ କଲେଜରେ ଖେଳନ୍ତି କି ନାହିଁ ସେମିତି ଆପଣ ବି ବେଳେବେଳେ ଚିନ୍ତା କରୁଥିବେ ଯେ ମୁଁ ଏମିତି କଥା କହୁଛି ଭଲ କରୁଛି ମୋ ଷ୍ଟୁଡେଣ୍ଟମାନେ ମୋ ନକଲ ଉତାରୁଥିବେ ମଜା ରହୁଥିବ ହଁ କରିବେ ଓଭିଅସ୍ଲି ସେଇଟା ଗୋଟେ ମାନେ ଜେନେରେସନ୍ ଟୁ ଜେନେରେସନ୍ ଚାଲିଛି ଆଚ୍ଛା ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ଆପଣ ଗୋଟେ ଆମର କଲଚର୍ ଡ୍ରେସ୍ରେ ଅଛନ୍ତି ଆପଣ ବେଳେ ଜିନ୍ସ ଟପ୍ସ ପିନ୍ଧନ୍ତି କି ନାହିଁ ନାହିଁ ଆପଣ ଭାବୁଛନ୍ତି କି ଆମେ ଆମର ସଂସ୍କୃତି ପରମ୍ପରାକୁ ହରେଇ ବସୁଛନ୍ତି ବର୍ତ୍ତମାନ ସମୟରେ ବର୍ତ୍ତମାନ ଦେଖନ୍ତୁ 90% ଝିଅ ଭୁବନେଶ୍ୱର ଏଠି ହଉ ସବୁ ପିନ୍ଧିକି ବୁଲୁଛନ୍ତି ଆଉ କୁର୍ତ୍ତା ପାଇଜାମା କି ପିନ୍ଧୁନାହାନ୍ତି ନାଇଁ ଆକ୍ଚୁଆଲି ମୁଁ ସାଉଥରେ ରହୁଛି ତ ସାଉଥରେ ଗୋଟେ ସବୁଠାରୁ ବଡ଼ ମେଜର୍ ଜିନିଷ ତାଙ୍କ ଯେଉଁ ଝିଅମାନେ ଅଛନ୍ତି ସେମାନେ ସବୁବେଳେ ତାଙ୍କ ଟ୍ରାଡିସନ୍ ଯାହା ସେଇଟାକୁ ଫଲୋ କରି ଆସନ୍ତି ମାନେ ଯେଉଁ ଲମ୍ବା ବେଣୀ ରଖିବା ଚୁଦାର ପିନ୍ଧିବା ବଟ୍ ଓଡ଼ିଶାରେ ଲାଇକ୍ ଟିକେ ଅର୍ବେନ୍ ଏରିଆକୁ ଆସିଲେ ଲାଗୁଛି କି ହଁ ଝିଅମାନେ ଟ୍ରାଏ କରୁଛନ୍ତି ଚେଞ୍ଜ ହେବା ପାଇଁ କିନ୍ତୁ ଗାଁ ଏରିଆରେ ଚାଲିଛି ମାନେ ଝିଅମାନେ ରଖିଛନ୍ତି ତାଙ୍କ କଲଚର୍ ଦେଖନ୍ତୁ ବଡ଼ ଆପଣ ଦେଖୁଥିବେ ଆପଣ ଆମର ଖାଇବା ପିଇବାଠୁ ଆରମ୍ଭ କରିକି ଆମ କଥାବାର୍ତ୍ତା ରଙ୍ଗ ଢଙ୍ଗ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ସବୁ ଲାଗୁଛି ଯେଉଁଥିରେ ଆମେ ଆମେରିକାନ୍ ହେବାକୁ ଯାଉଛନ୍ତି କି ଆପଣ ଲାଗୁଛି 10-15 ପରେ ଏଇଟା ଆମେ ଇଣ୍ଡିଆନ୍ ଓ ଆମ ଇଣ୍ଡିଆନ୍ ହେଇଯିବ ନାଇଁ ନାଇଁ କଦାପି କେହି କାହାକୁ ନକଲ କଲେ ସେଇଆ ହେଇଯାଇପାରିବାନି ନିଜର ଅରିଜିନାଲିଟିଟାକୁ ମେଣ୍ଟେନ୍ କର ତା ସହିତ ଶିଖିବାର ଅଛି ଦ୍ୟାଟ୍ ଡଜ୍ ନଟ୍ ମିନ୍ କି ଆମେ କିଛି ଇଂଲିଶ କହିବାନି ଇଏ କରିବାନି ଶିଖିବାର ଅଛି କିନ୍ତୁ ନିଜର ଅରିଜିନାଲିଟିକୁ ମେଣ୍ଟେନ୍ କରିକି ଶିଖ ଶିଖ ଖାଲି କହିଲେ ହେବନି ମାମା ୟୋ ନଦୀ ଏମିତି କହିଲେ ହେବନି ବରଂ ଆମେ ତାଙ୍କ ଭାଷାକୁ ଗ୍ରହଣ କରିବା କିନ୍ତୁ ତାଙ୍କୁ ଆମ ଭିତରେ ନେଇଯିବାନି ଠିକ୍ ଅଛି ତ ସେମାନେ ବାହାରେ ବାହାରେ ଆମ ଭିତରେ ଭିତରେ ବହୁତ ଭଲ କଥା କହିଲେ ତେବେ ମୁଁ ପବ୍ଲିକ୍ ଡିମାଣ୍ଡରେ ଏତେ ସୋ କରିଛି ଗୋଟେ ଝିଅଙ୍କର ଏତେ ଉଚ୍ଚ ଚିନ୍ତାଧାରା ଯେ ଆମେ ଆମ ସଂସ୍କାର ପରମ୍ପରାକୁ ଧରି ଚାଲିବା ଏଇଟା ବହୁତ ବଡ଼ କଥା ବହୁତ ମେସେଜ୍ ଦେଲେ ଆଉ ଆମେ ଆଶା କରୁଛୁ ଯେ ଆପଣ ଯେଉଁ ଟିଚର୍ ହେବେ ଲେକ୍ଚର୍ ହେବେ ହଁ ଲେକ୍ଚର୍ ହେଲେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଭଲ ଭଲ ପାଠ ପଢ଼େଇବେ ଆଉ ଯଦି ମୋ ପୁଅ ଝିଅ ଆସନ୍ତି ଆପଣ ତାଙ୍କୁ ଟିକେ ଭଲରେ ଟିଉସନ୍ କରିବେ ଏକ୍ସଟ୍ରା ଠିକ୍ ଅଛି ଆଚ୍ଛା ଏବେ ତ ଘରେ ବାପା ମାଆ କହୁଥିବେ PhD ପଢ଼ିବୁନି ବାହାର ଫାର କରିଦେବା କହୁଥିବେ ପ୍ରସ୍ତାବ ବି ଆସିବନି ସେମାନେ ଜାଣନ୍ତି ତ ଆପଣ କ'ଣ ଯଦି ସେମିତି କିଛି ଗୋଟେ ଏଇ ଲେକ୍ଚର ଦେଖି ବାହାବେ ନା ଷ୍ଟୁଡେଣ୍ଟ ଦେଖି ବାହାବେ ନା ଡକ୍ଟର ଫଟୋ ଦେଖି ବାହାବେ ସେଟା ଭଗବାନଙ୍କୁ ଜଣା ଆପଣଙ୍କୁ ଜଣାନି ଆପଣ ଖାଲି ଜାଣିଛନ୍ତି ଆପଣ ବଡ଼ ହେଇ ଜଣେ ଲେକ୍ଚର ହେବେ ଆପଣ କେବେ ଏମିତି ଗୀତ ଫୀତ ଗୁଣୁଣ କରନ୍ତି କେବେ ସେମିତି କେତେବେଳେ ଭୁଲରେ ହଁ କରେ ଭଜନ ଗାଆନ୍ତି ନା ରାପ୍ ଗାଆନ୍ତି ନା ଏମିତି କ୍ଲାସିକାଲ ଗୀତ ଯାହା ମୁହଁକୁ ଆସେ ସେମିତି କିଛି ଠିକ୍ ନଥାଏ ଆପଣଙ୍କର ରେଡିମେଡ୍ ପା ଯାହା ମୁହଁକୁ ଆସିବ ଏବେ କିଛି ମୁହଁକୁ ଆସୁଛି ଗୋଟେ ପଟେ ନାଇଁ କିଛି ଆସୁନି ଆଚ୍ଛା ଆପଣ ସାଉଥରେ ରହନ୍ତି
ଆପଣ ସେଠି ଭାଷା କିଛି ଶିଖିଛନ୍ତି? ହଁ, ତେଲୁଗୁ ରାଦୁ ମାନେ ତାର ତ କ'ଣ ତେଲୁଗୁ ବୁଝେନି, ତେଲୁଗୁ ବୁଝେନି। ଆଚ୍ଛା, ତେଲୁଗୁ ଗୋଟିଏ ସେଣ୍ଟେନ୍ସ ମାନେ ବହୁତ ଫାଇଦାମନ୍ଦ ହୁଏ ସେଠି। ପୁଅମାନେ ବେଶୀ ସ୍ମାର୍ଟ ତେଲୁଗୁରେ ନା ଆମର ଓଡ଼ିଶାରେ? ସେଠି ପୁଅ ପିଲା ବହୁତ ସିମ୍ପଲ, ଏଠି ଓଡ଼ିଶାରେ ବହୁତ ସ୍ମାର୍ଟ। ଝିଅ ରହୁଛନ୍ତି ସାଉଥରେ, କିନ୍ତୁ ଆପଣ ଭଲ ପାଉଛୁ ସିଦ୍ଧାନ୍ତ ଭାଇ, ଧ୍ୟାନ ଦିଅନ୍ତୁ। ଲଭ୍ ଷ୍ଟୋରୀ ଟୁର ସିଦ୍ଧାନ୍ତ ଭାଇ ଗୀତଟି ଖାସ ଆପଣଙ୍କ ପାଇଁ। ଭଲ ପାଇଗଲି ରେ ତତେ।